ଚତୁର୍ଥ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ମଇଦାନରେ 1770 ପ୍ରାର୍ଥୀ। ମେ 13ରେ 10ଟି ରାଜ୍ୟର 96ଟି ଲୋକସଭା ଆସନରେ ହେବ ମତଦାନ। ଏଥିସହିତ ଓଡ଼ିଶାର 4ଟି ଲୋକସଭା ଆସନରେ ମତଦାନ ହେବ। ଏଥିପାଇଁ ମଇଦାନରେ ଅଛନ୍ତି ବିଭିନ୍ନ ଦଳର 37 ପ୍ରାର୍ଥୀ। ଓଡ଼ିଶାର 28ଟି ବିଧାନସଭା ଆସନ ପାଇଁ ମଧ୍ୟ ନିର୍ବାଚନ ହେବ। ତେଲେଙ୍ଗାନାର ମାଲକାନଗିରି ଆସନରେ ସର୍ବାଧିକ 177 ଜଣ ନାମାଙ୍କନ ଦାଖଲ କରିଛନ୍ତି। ମେ 13ରେ ଦେଶରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଗଗନ ବିଶ୍ୱାଳ ରହିଛନ୍ତି। ଗଗନ, ଚତୁର୍ଥ ପର୍ଯ୍ୟାୟ ପାଇଁ 1770 ଏବଂ ଓଡ଼ିଶା କଥା ଯଦି କହିବା, ଓଡ଼ିଶାର 4ଟି ଲୋକସଭା ଏବଂ 28ଟି ବିଧାନସଭା ଆସନ ପାଇଁ ମତଦାନ ଚତୁର୍ଥ ସାଇଜରେ କୋଉଠି କେତେ ଜଣ ପ୍ରାର୍ଥୀ ଅଛନ୍ତି ତାର ଗୋଟେ ସବିଶେଷ ତଥ୍ୟ ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଦିଆଯାଇଛି। ଯେମିତିକି ଆପଣ କହୁଥିଲେ, ନିଶ୍ଚିତ ଭାବେ 4,264 ନମିନେସନ ଫାଇଲ କରାଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍କ୍ରୁଟିନି ହେଲା। ସ୍କ୍ରୁଟିନିରେ 1970 ଜଣ ପ୍ରାର୍ଥୀଙ୍କ ନାଁ କାଏମ ହେଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ୱିଡ୍ରଲ ମଧ୍ୟ ଗୋଟେ ପ୍ରୋସେସ ରହିଛି। ୱିଡ୍ରଲ ପରେ ବର୍ତ୍ତମାନ 1717 ଜଣ ପ୍ରାର୍ଥୀଙ୍କ ନାଁ କାଏମ ରହିଛି। ତେଣୁ ପୋଷ୍ଟ କୋଭିଡ ଆମେ କହିପାରିବୁ ମେ 13ରେ ଯୋଉ ଭୋଟିଂ ହବ, ଯେ 96ଟି ସିଟ୍ରେ ଭୋଟିଂ ହବ ପାର୍ଲାମେଣ୍ଟ କନ୍ଷ୍ଟିଚୁଏନ୍ସିରେ, ଓଡ଼ିଶାର ମଧ୍ୟ ତା ଭିତରେ 4ଟି କନ୍ଷ୍ଟିଚୁଏନ୍ସି ରହିଛି। ସବୁଠୁ ଅଧିକ କନ୍ଷ୍ଟିଚୁଏନ୍ସି ଯଦି ଆପଣ କମଳାକାନ୍ତ ଦେଖିବେ, ଆନ୍ଧ୍ରପ୍ରଦେଶର 25ଟି ରହିଛି, ତାପରେ ବିହାର ମଧ୍ୟ 5ଟି ରହିଛି, ଜମ୍ମୁ କାଶ୍ମୀରରେ ଗୋଟିଏ ରହିଛି, ଝାଡ଼ଖଣ୍ଡରେ 4ଟି, ମଧ୍ୟପ୍ରଦେଶରେ 8ଟି, ମହାରାଷ୍ଟ୍ରରେ 11ଟି, ଓଡ଼ିଶାରେ 4ଟି, ତେଲେଙ୍ଗାନାରେ 17ଟି, ଉତ୍ତରପ୍ରଦେଶରେ 13ଟି ଏବଂ ୱେଷ୍ଟ ବେଙ୍ଗଲରେ 8ଟି। ଇନ୍ ଟୋଟାଲ ଆପଣ ଯଦି ଦେଖିବେ 96ଟି କନ୍ଷ୍ଟିଚୁଏନ୍ସିରେ ବର୍ତ୍ତମାନ 1717 ଜଣଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ସେହିଦିନ ଭୋଟର ମାନେ ଭୋଟିଂ କରିବେ ମେ 13ରେ ଏବଂ ସବୁଠୁ ଅଧିକ ଯଦି ଯେମିତିକି ଆପଣ କହୁଥିଲେ ମାଲକାନଗିରିର ଯୋଉ ରହିଛି, କ୍ଷମା କରିବେ ଯୋଉ ରହିଛି ତେଲେଙ୍ଗାନାର ଯୋଉ ମାଲକାନଗିରି ରହିଛି, ସେଠି 177 ଜଣ ପ୍ରାର୍ଥୀ ସବୁଠୁ ଅଧିକ ହାଏଷ୍ଟ ପ୍ରାର୍ଥୀ ସେଠି ରହିଛନ୍ତି। ଏବଂ ତେଲେଙ୍ଗାନା ଯଦି ଆପଣ ଦେଖିବେ ଇନ୍ ଟୋଟାଲ 17ଟି କନ୍ଷ୍ଟିଚୁଏନ୍ସିରେ 1488 ଜଣ ପ୍ରାର୍ଥୀ ରହିଛନ୍ତି। ଆନ୍ଧ୍ରପ୍ରଦେଶର ଯୋଉ 25ଟି ସିଟ୍ରେ ନିର୍ବାଚନ ହେବ ସେଠି 1113 ଜଣ ପ୍ରାର୍ଥୀ ରହିଛନ୍ତି। ସେହିଭଳି ଭାବେ ଓଡ଼ିଶାରେ ଯଦି ଆପଣ 4ଟି ପାର୍ଲାମେଣ୍ଟ କନ୍ଷ୍ଟିଚୁଏନ୍ସିକୁ ଦେଖିବେ, ନମିନେସନ 75ଟି ବେଶୀ ହେଇଥିଲା, ସ୍କ୍ରୁଟିନ ପରେ 38 ଜଣ ଥିଲେ, ବର୍ତ୍ତମାନ ମଇଦାନରେ 37 ଜଣ ପ୍ରାର୍ଥୀ ରହିଛନ୍ତି। ଓଡ଼ିଶାର ଯୋଉଟାକି ସର୍ବଭାରତୀୟ ସ୍ତରରେ କରୁଥିଲେ ଯେ ଓଡ଼ିଶାର ତାହା ପ୍ରଥମ ପର୍ଯ୍ୟାୟ ନିର୍ବାଚନ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ତେଣୁ ଓଡ଼ିଶାର ପ୍ରଥମ ପର୍ଯ୍ୟାୟରେ 37 ଜଣ ପ୍ରାର୍ଥୀ ରହିଛନ୍ତି ଏବଂ ଏହା ବାଦେ ଆସେମ୍ବଲି ମଧ୍ୟ ଅଲଗା ରହିଛି, ଆସେମ୍ବଲିର ଲିଷ୍ଟ ମଧ୍ୟ ଖୁବ୍ ଜଲ୍ଦି ଆସିଲେ। ଇଏ ହେଉଛି ପାର୍ଲାମେଣ୍ଟ କନ୍ଷ୍ଟିଚୁଏନ୍ସିର କ୍ୟାଣ୍ଡିଡେଟ୍ଙ୍କର ତାଲିକା ସମାଜ ନିହାତି। ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ ରହିଥିଲେ। ଅଧିକ ଆଲୋଚନା କରିଥିଲେ କିଭଳି ଭାବରେ ଚତୁର୍ଥ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ମଇଦାନରେ ବର୍ତ୍ତମାନ 1770 ପ୍ରାର୍ଥୀ ରହିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ନିର୍ବାଚନ ହେବା ପାଇଁ ଯାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।